हेलो फ्रेंड्स, नमस्कार। मुँ स्मिताश्री आपण मानक स्वागत करुच्ची मोर यूट्यूब चैनल संस्कृत बाणी को। फ्रेंड्स, आम ओएसटेट सिलेबस अनुसार यूनिट टू पढ़ुचे। पूर्वर यूनिट टू दुईट क्लास कर सारीचे। आज यूनिट टूर तृतीय क्लास। आज क्लास पढ़ा आरोह एवं अवरोह पद्धति। पूर्व दुईट क्लास पढ़ुते व्याकरण अनुवाद पद्धति, अनुवाद शिक्षण विधि, प्रत्यक्ष विधि एवं परोक्ष विधि, यही सब आम पूर्व पढ़ी सारीचे। आपण मैंने जदि यह सब भिड देखी ना तेरे डिस्क्रिप्शन में लिंक अच्छी, आपण मैंने चाहिए देखिपर। आज आम पढ़ा आरोह एवं अवरोह विधि। आपण मैंने जदि यह सब क्लास पीडीएफ पाइबा चाहते तेरे मोर टेलीग्राम चैनल जॉइन करूँ। टेलीग्राम चैनल मुझ सबूर पीडीएफ अपलोड करदे, आपण मैंने चाहिए सेठार डाउनलोड करें। टेलीग्राम चैनल लिंक डिस्क्रिप्शन में अच्छी, तेणु जदि आपण मैंने चाहते जॉइन करने सेठे जाए जॉइन करें। चलतु आज क्लास स्टार्ट करवा। आज पढ़ा आरोह पद्धति एवं अवरोह पद्धति। यही आरोह एवं अवरोह पद्धति को आगमन एवं निगमन पद्धति बोली कहुए। तेज चलतु स्टार्ट करवा। देखु आगमन पद्धति अथवा आरोह पद्धति कहुच्छे कि आरोह पद्धति उद्भावन पद्धति इति उच्यते। आरोह पद्धति की उद्भावन पद्धति बोली कहुए। उदाहरणानि प्रस्तुय ततो नियम निर्धारण नाम आगमनम। आगमन पद्धति रे प्रथमे उदाहरण को प्रस्तुत करा जाय थाय एवं तापरे जाय कण ना नियम को निर्धारण करा जाय थाय। जेपरि गोटे उदाहरण नबा देव प्लस इंद्र। देवरे थिबा अकार अर्थात अकार रे थिबा अकार एवं इंद्र रे थिबा ईकार। एठारे अकार एवं ईकार रो गुण हेबो। अकार एवं ईकार रो मेल मिलन रे गुण हेबो कोन ना एकार। एकार होई एठारे रूप हेबो देवेंद्र। एथि पई सूत्र आसिला आद्गुण। यह हेला कोन ना प्रथमे उदाहरण को प्रस्तुत करा गला एवं परे नियम को निर्धारण करा गला। अर्थात प्रथमे उदाहरण आसला परे नियम निर्धारण करी सूत्र आसला। तेणु यह कौन ना आगमन पद्धति मध्यम सिद्धि करागला। बुझिपारे आपण मैने देखु जोस फलेंडन महोदय मध्य प्रतिपादन करिछंती यदि छात्राणां पुरतः बहुनी उदाहरणानि तत्वानि वस्तुनि वा अस्माभिः प्रस्तुयन्ते ततः परं नियमश्च निश्चियते तर्हि आगमन विधि रनुसरियत। अर्थात जदि छात्र मानकर सम्मुखें बहुत गुड़िए उदाहरण को प्रस्तुत करा जाए, तत्व मानक वस्तु मानक प्रस्तुत करा जाए एवं तापरे नियमर निश्चय करा जाए, अर्थात नियम को निर्धारण करा जाए, ताहले कौन करा जाए था ना आगमन पद्धति को आश्रय करी करा जाउछि बोली जना जाए था। एही आगमन पद्धति रे प्रथमे लक्ष्यर प्रदर्शन करा जाए था एवं परे लक्षण को परिकल्पना करा जाए थाए। सेथिपाई कुहा जाए लक्ष्यं प्रदर्श्य लक्षण परिकल्पना नाम आगमनम। प्रथमे लक्ष्य को निर्धारण करा गला एवं परे सेही लक्ष्य रे केउ लक्षणर आवश्यक ताहाकु प्रतिपादन करा गला। तेणु प्रथमे आसिबो लक्ष्य एवं परे आसिबो लक्षण। एहा हे हमर आगमन पद्धतिर नियम। एही आगमन पद्धति अर्थात आरोह पद्धति रे प्रयोग प्राधान्य देखा जाए थे। किपर देखा जाए थे ना जेते बेले कक्षा रे शिक्षक बा अध्यापक छात्र मानकर अध्यापन कार्य करते शिक्षक कौन करना प्रथमे किसी उदाहरण को प्रस्तुत अर्थात किसी लक्ष्य को निर्धारण करक्षर अर्थात अथवा से ही उदाहरण नियम को प्रस्तुत लक्ष्यर लक्षण को आनी था यहीपरी भाव प्रयोग प्रदर्शन करते। तेणु आगमन पद्धति हूँ प्रयोगर प्राधान्य देखा जाए थाए। जेपरी साहित्य शास्त्र वाक्यं रसात्मक काव्यं रमणीयार्थ प्रतिपादक शब्द काव्यं। यहीपरी भाव प्रथमे लक्ष्य को निर्धारण करी परे लक्षणर परिकल्पना कर अर्थात प्रथमे वाक्यं रसात्मकं काव्यं अथवा रमणीयार्थ प्रतिपादक शब्द काव्यं। एहिपरि भावरे लक्ष्य को प्रदर्शन कले एवं यहाँ पर काव्यर भेद
କାବ୍ୟର ସ୍ୱରୂପ, କାବ୍ୟର ଲକ୍ଷଣ, ଏହିସବୁ ଆମର କ'ଣ ନା ଲକ୍ଷଣକୁ ଧୀରେ ଧୀରେ ତାପରେ ଆଣିଲେ। ତେଣୁ ପ୍ରଥମେ ଲକ୍ଷ୍ୟର ନିର୍ଦ୍ଧାରଣ କରାଗଲା। ଏହିପରି ଭାବରେ ପ୍ରୟୋଗ ପ୍ରମାଣକୁ ଅବଲୋକନ କରି ଉଦାହରଣ ସାହାଯ୍ୟରେ ସାମାନ୍ୟକୃତ ନିୟମର ନିର୍ଦ୍ଧାରଣ କରିବା ହେଉଛି ଆଗମନ ପଦ୍ଧତି। ବୁଝିପାରିଲେ ଆପଣମାନେ? ଆଗକୁ ଦେଖନ୍ତୁ। ଭଗବାନ ପତଞ୍ଜଳି ରପି ଲକ୍ଷ୍ୟ ଲକ୍ଷଣ ବ୍ୟାକରଣ ଇତି ଆଗମନ ବିଧି ସ୍ୱୀକୁର୍ବନ୍ତି। ଭଗବାନ ପତଞ୍ଜଳି ମଧ୍ୟ ଆଗମନ ବିଧିକୁ ସ୍ୱୀକାର କରିଛନ୍ତି। କିପରି ଭାବରେ ନା ଲକ୍ଷ୍ୟ ଲକ୍ଷଣ ବ୍ୟାକରଣ, ଏହିପରି ଭାବରେ ସେ ସ୍ୱୀକାର କରିଛନ୍ତି ଆଗମନ ପଦ୍ଧତିକୁ। ଏହି ଆଗମନ ପଦ୍ଧତିର ଶିକ୍ଷଣ ସୂତ୍ରଗୁଡ଼ିକ ହେଉଛି ଜ୍ଞାତାତ୍ ଅଜ୍ଞାତଙ୍କ ପ୍ରତି, ବିଶେଷଣାତ୍ ସାମାନ୍ୟଙ୍କ ପ୍ରତି, ସ୍ଥୁଲାତ୍ ସୂକ୍ଷ୍ମଙ୍କ ପ୍ରତି। ଏହିସବୁ ହେଉଛି କ'ଣ ନା ଏହି ଆଗମନ ପଦ୍ଧତିର ଶିକ୍ଷଣ ସୂତ୍ର। ଏହିସବୁ ସୂତ୍ରମାନଙ୍କ ଆଧାରରେ ଆଗମନ ପଦ୍ଧତିରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆଉ ଥରେ ଦେଖିନିଅନ୍ତୁ, ଏହିସବୁ ଶିକ୍ଷଣ ସୂତ୍ରଗୁଡ଼ିକ କ'ଣ ନା ଜ୍ଞାତାତ୍ ଅଜ୍ଞାତଙ୍କ ପ୍ରତି, ବିଶେଷଣାତ୍ ସାମାନ୍ୟଙ୍କ ପ୍ରତି, ସ୍ଥୁଲାତ୍ ସୂକ୍ଷ୍ମଙ୍କ ପ୍ରତି ଇତ୍ୟାଦି ଶିକ୍ଷଣ ସୂତ୍ରାଣି ଅନ୍ତର୍ନିହିତାନି ବର୍ତ୍ତନ୍ତେ। କୁତ୍ର ବର୍ତ୍ତନ୍ତେ? ଆଗମନ ବିଧେହେ। ବୁଝିପାରିଲେ ସମସ୍ତେ? ତେବେ ଆଗକୁ ଚାଲନ୍ତୁ ଦେଖିବା ଏହି ଆଗମନ ବିଧି ଅର୍ଥାତ୍ ଆରୋହ ବିଧିର ସୋପାନ ଗୁଡ଼ିକ କ'ଣ। ଏହି ଆରୋହ ବିଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଅର୍ଥାତ୍ କିପରି ଭାବରେ ଛାତ୍ରମାନଙ୍କର ପଠନ କାର୍ଯ୍ୟ ସମ୍ପାଦନ କରାଯାଉଛି ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆରୋହ ଅଥବା ଆଗମନ ପଦ୍ଧତି ହେ ସୋପାନାନି। ଆଗମନ ପଦ୍ଧତିର ସୋପାନ ଗୁଡ଼ିକ ହେଉଛି ଉଦାହରଣ ପ୍ରସ୍ତାବ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ, ପରୀକ୍ଷଣ। ଏହି ଚାରୋଟି ହେଉଛି ଏହି ଆରୋହ ପଦ୍ଧତି ଅଥବା ଆଗମନ ପଦ୍ଧତିର ସୋପାନ। ଦେଖନ୍ତୁ, ଆମେ ଜାଣିଲେ କି ଆରୋହ ପଦ୍ଧତିର ଅର୍ଥ ହେଉଛି ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯିବ ଏବଂ ପରେ ନିୟମ ନିର୍ଦ୍ଧାରଣ କରାଯିବ। ତେଣୁ ତାହାର ସୋପାନରେ ପ୍ରଥମ ରହିଲା ଉଦାହରଣ ପ୍ରସ୍ତାବ। ଉଦାହରଣ ପ୍ରସ୍ତାବରେ କ'ଣ କରାଯିବ ନା ଛାତ୍ରଟିର ସମ୍ମୁଖରେ ଅନେକ ଗୁଡ଼ିଏ ଉଦାହରଣକୁ ପ୍ରସ୍ତୁତ କରାଯିବ। କିପରି ପ୍ରସ୍ତୁତ କରାଯିବ? ଦେଖନ୍ତୁ, ଯଦି ଜଣେ ଶିକ୍ଷକ ବ୍ୟାକରଣ ପାଠ ପଢ଼ାଉଛନ୍ତି ତେବେ ସେ ସେହି ପାଠ ପଢ଼ାଇଲା ବେଳେ ପ୍ରଥମେ କେତେ ଗୁଡ଼ିଏ ତାଙ୍କ ସମ୍ମୁଖରେ ସମାନ ଉଦାହରଣ ପ୍ରସ୍ତୁତ କରିବେ, ଯେପରି ଗଣେଶ, ମହର୍ଷି, ଦେବେନ୍ଦ୍ର ଇତ୍ୟାଦି ଅନେକ ଗୁଡ଼ିଏ ଉଦାହରଣ ପ୍ରସ୍ତୁତ କଲେ। ଛାତ୍ରମାନେ ତାହାକୁ ସାବଧାନତା ସହିତ ଶୁଣିବେ, ତାହାକୁ ଦେଖିବେ ଏବଂ ତାହାର ପଠନ କରିବେ। ଏହିପରି ସବୁ କାର୍ଯ୍ୟ କରିବେ ଏହି ଉଦାହରଣ ପ୍ରସ୍ତାବରେ। ସେକେଣ୍ଡରେ ରହିଲା ଆମର କ'ଣ ନା ନିରୀକ୍ଷଣ। ନିରୀକ୍ଷଣ କହିଲେ କ'ଣ ନା ଯେଉଁ ତତ୍ତ୍ୱମାନଙ୍କୁ ଶିକ୍ଷକ ପ୍ରସ୍ତୁତ କଲେ ଅର୍ଥାତ୍ ଯେଉଁ ଉଦାହରଣମାନଙ୍କୁ ଶିକ୍ଷକ ପ୍ରସ୍ତୁତ କଲେ ସେହି ଉଦାହରଣମାନଙ୍କର ତୁଳନାତ୍ମକ ନିରୀକ୍ଷଣ କରିବେ କ'ଣ ନା ଛାତ୍ରମାନେ। ତେଣୁ ନିରୀକ୍ଷଣ ହେଲା ଆମର ଦ୍ୱିତୀୟ ସୋପାନ। ଛାତ୍ରମାନେ ଏହି ଉଦାହରଣମାନଙ୍କୁ ନିରୀକ୍ଷଣ କରିବେ ଏବଂ ବିଶେଷ ରୂପରେ ବିବେଚନା କରିବେ। ତୃତୀୟରେ ଆସିଲା ଆମର କ'ଣ ନା ନିୟମ ନିର୍ଦ୍ଧାରଣ। ତତ୍ତ୍ୱମାନଙ୍କର ନିରୀକ୍ଷଣ ଅନନ୍ତରଂ ଛାତ୍ରମାନେ କ'ଣ କରିବେ ନା ନିୟମର ପରିକଳ୍ପନା କରିବେ। ତେଣୁ ନିୟମ ନିର୍ଦ୍ଧାରଣ ହେଉଛି ତୃତୀୟ ସୋପାନ। ଯେତେବେଳେ ଛାତ୍ରଟିକୁ ଉଦାହରଣ ଗୁଡ଼ିଏ ପ୍ରସ୍ତୁତ କରାଗଲା ସେ ସେହି ଉଦାହରଣମାନଙ୍କୁ ନିରୀକ୍ଷଣ କଲା, କିପରି ଭାବରେ ତାହାକୁ ବିଶ୍ଲେଷଣ କରିପାରିବ, କିପରି ବିବେଚନା କରିବ। ତେଣୁ ସେ କ'ଣ କରିବ ନା ନିୟମ ନିର୍ଦ୍ଧାରଣ ଯେତେବେଳେ ତୃତୀୟ ସୋପାନ ଆସିଲା, ତୃତୀୟ ସୋପାନରେ ଛାତ୍ରଟି କ'ଣ କରିବ ନା ଯେଉଁ ଶବ୍ଦଗୁଡ଼ିକ ତାକୁ ମିଳିଛି ତାହାକୁ ସେ କ'ଣ ନା ସନ୍ଧି ବିଚ୍ଛେଦ କରିବ ଏବଂ ସନ୍ଧି ବିଚ୍ଛେଦ କରି ଦେଖିବ କି କେଉଁ ନିୟମ ଏଠାରେ ପରିକଳ୍ପନା କରାଯାଇପାରିବ। ଯେପରି ଗୋଟିଏ ଉଦାହରଣ ନେବା, ଦେଖନ୍ତୁ ଗଣେଶ, ଗଣେଶକୁ ସେ ପ୍ରଥମେ ସନ୍ଧି ବିଚ୍ଛେଦ କରିବ ଗଣ ପ୍ଲସ୍ ଈଶ। ଏଠାରେ ଗଣରେ ଣକାରରେ ଥିବା ଅକାର ଏବଂ ଈଶର ଇକାର, ଏହି ଅକାର ସହିତ ଇକାରର ମେଳନରେ ଏକାର ଏକାଦଶ ହେବ। ଏଠାରେ ଅକାର ଏବଂ ଇକାରର ଗୁଣ ହୋଇ ଏକାର ହେଲା। ଏହିପରି ଭାବରେ ନିୟମ ନିର୍ଦ୍ଧାରଣ କରିବ। ତେଣୁ ନିୟମ ନିର୍ଦ୍ଧାରଣ ହେଉଛି ତୃତୀୟ ସୋପାନ। ଯେତେବେଳେ ନିୟମ ନିର୍ଦ୍ଧାରଣ କରିସାରିଲା ଚତୁର୍ଥ ସୋପାନ ହେଲା ଆମର କ'ଣ ନା ପରୀକ୍ଷଣ। ନିୟମ ନିର୍ଦ୍ଧାରଣସ୍ୟ ଲକ୍ଷ୍ୟ ପୁନଃ ପରୀକ୍ଷଣମେବ ଚତୁର୍ଥ ସୋପାନ।
ଯେଉଁ ନିୟମକୁ ସେ ନିର୍ଦ୍ଧାରଣ କରି ସୂତ୍ରଟିର ଅର୍ଥାତ୍ ଶବ୍ଦଟିର ସନ୍ଧି ବିଚ୍ଛେଦ କରି ସୂତ୍ର ଆଣିଲା, ସେହିପରି ଭାବରେ ଶିକ୍ଷକ ଅନେକ ଗୁଡ଼ିଏ ଶବ୍ଦ ଦେବ, ଯେପରି ଉପେନ୍ଦ୍ର, ଗଙ୍ଗୋଦକମ୍, ରାଜର୍ଷି, ଏହିପରି ଭାବରେ ନୂଆ ନୂଆ ଶବ୍ଦ ଦେବ। ଛାତ୍ରଟି ନୂତନ ନୂତନ ଶବ୍ଦକୁ ନିରୀକ୍ଷଣ କରିବ ଏବଂ ତାହାର ନିୟମ ନିର୍ଦ୍ଧାରଣ କରିବ। ଏହିପରି ଭାବରେ ତାର କ'ଣ ନା ଚତୁର୍ଥ ସୋପାନରେ ପରୀକ୍ଷଣ ମଧ୍ୟ ହୋଇଯିବ। ଏହିପରି ଭାବରେ ନୂତନ ନୂତନ ଶବ୍ଦକୁ ସ୍ୱୀକାର କରି ନିୟମ ନିର୍ଦ୍ଧାରଣ କରି ଶିକ୍ଷକ ତାହାର କ'ଣ ନା ପରୀକ୍ଷଣ କରିଥାନ୍ତି। ତେଣୁ ଶେଷରେ ରହିଲା ଆମର ପରୀକ୍ଷଣ ସୋପାନ। ପ୍ରଥମେ ଆସିଲା ଉଦାହରଣ ପ୍ରସ୍ତାବ, ଦ୍ୱିତୀୟରେ ରହିଲା ନିରୀକ୍ଷଣ, ତୃତୀୟରେ ଆସିଲା ନିୟମ ନିର୍ଦ୍ଧାରଣ ଏବଂ ଚତୁର୍ଥ ରହିଲା ପରୀକ୍ଷଣ। ଏହିପରି ଭାବରେ ଚାରୋଟି ସୋପାନ ରହିଲା ଆମର କାହାର ଆରୋହ ପଦ୍ଧତିର ଅଥବା ଆଗମନ ପଦ୍ଧତିର। ବୁଝିପାରିଲେ ଆପଣମାନେ? ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ପଦ୍ଧତିର ଦୋଷ ଏବଂ ଗୁଣ। ଦେଖନ୍ତୁ ଅସ୍ୟାହ ପଦ୍ଧତ୍ୟାହ ଗୁଣଃ। ଏହି ପଦ୍ଧତିର ଗୁଣ ଗୁଡ଼ିକ ହେଉଛନ୍ତି ଛାତ୍ରାଃ ସୂତ୍ରାଣି ସୂତ୍ରାର୍ଥାନି ଚ ସ୍ୱୟଂ ଜାନିୟୁଃ। ଯେହେତୁ ଛାତ୍ରଟିକୁ ପ୍ରଥମେ ଗୋଟିଏ ଉଦାହରଣ ପ୍ରସ୍ତାବ ଉଦାହରଣ ଦିଆଯାଇଥାଏ ଏବଂ ପରେ ତାହାକୁ ନିରୀକ୍ଷଣ କରାଯାଇଥାଏ, ତାହାର ନିୟମ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପୁନଃ ପରୀକ୍ଷଣ କରାଯାଇଥାଏ। ତେଣୁ ଛାତ୍ରଟି କ'ଣ କରିଥାଏ ନା ସୂତ୍ର ଏବଂ ସୂତ୍ର ଅର୍ଥକୁ ନିଜେ ଜାଣିଥାଏ। ସୂତ୍ର ନିର୍ମାଣ ପରିଭାଷା ନିର୍ମାଣ ଚ ସ୍ୱୟଂ କ୍ରିୟତେ। ଯେହେତୁ ପ୍ରଥମେ ଉଦାହରଣ ପ୍ରସ୍ତୁତ କରାଗଲା, ତେଣୁ ସୂତ୍ରର ନିର୍ମାଣ ପରିଭାଷାର ନିର୍ମାଣ ଛାତ୍ରଟି ସ୍ୱୟଂ କରିପାରିଥାଏ। ଅନ୍ୟ ବ୍ୟାକରଣ ଅଧ୍ୟୟନ ଛାତ୍ରାଃ ଅଭିରୁଚି ପ୍ରଦର୍ଶୟୁ। ଏହି ଆଗମନ ପଦ୍ଧତି ମାଧ୍ୟମରେ ଛାତ୍ରମାନେ ବ୍ୟାକରଣ ପଢ଼ିବା ପାଇଁ ଅଭିରୁଚି ପ୍ରଦର୍ଶନ କରିଥାନ୍ତି। କାହିଁ କରିଥାନ୍ତି? କାରଣ ଛାତ୍ରମାନଙ୍କ ସମ୍ମୁଖରେ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯାଇଥାଏ। ଛାତ୍ରଟି ଉଦାହରଣ ଦେଖିବା ପରେ ସ୍ୱୟଂ ନିୟମକୁ ନିର୍ଦ୍ଧାରଣ କରିଥାଏ, ସୂତ୍ରକୁ ନିଜେ ନିର୍ଦ୍ଧାରଣ କଲା, ତାହାର ପରିଭାଷା ଜାଣିଲା। ତେଣୁ ଛାତ୍ରଟି ନିଜେ ଏହାକୁ ପଢ଼ିବା ପାଇଁ ତାହାର ମନରେ କ'ଣ ନା ଅଭିରୁଚି ଉତ୍ପାଦନ ହେଲା। ତେଣୁ ସେମାନେ ଅଭିରୁଚିକୁ ପ୍ରଦର୍ଶନ କଲେ ଏହାକୁ ପଢ଼ିବା ପାଇଁ। ବୁଝିପାରିଲେ? ଆଗକୁ ଦେଖନ୍ତୁ ସ୍ୱୟଂ କୃତେ ଅଧିକତୟା ପ୍ରାଧାନ୍ୟ ଭବେତ୍। ଯେହେତୁ ଛାତ୍ରଟିକୁ ଉଦାହରଣ ପ୍ରସ୍ତୁତ କରାଗଲା ଛାତ୍ରଟି ସମ୍ମୁଖରେ, ତେଣୁ ଛାତ୍ର କ'ଣ କରିବ ନା ଛାତ୍ର ଉପରେ ସ୍ୱୟଂ କରିବା ପାଇଁ ଅଧିକ ପ୍ରାଧାନ୍ୟ ପ୍ରଦାନ କରାଗଲା। ବ୍ୟାକରଣ ଅଧ୍ୟାପନାୟ ଏଷା ସୁଲଭ ପଦ୍ଧତି। ବ୍ୟାକରଣ ଅଧ୍ୟାପନ ପାଇଁ ଏହି ଆରୋହ ପଦ୍ଧତି ଅର୍ଥାତ୍ ଆଗମନ ପଦ୍ଧତି ହେଉଛି ଏକ ସୁଲଭ ପଦ୍ଧତି। ଛାତ୍ରାଃ ଅତ୍ୟନ୍ତ ସକ୍ରିୟ ଭବନ୍ତି। ଛାତ୍ରମାନେ ଯେହେତୁ ନିଜେ କରିକି ସବୁ ଶିଖିଲେ, ନିଜେ ସୂତ୍ରକୁ ନିର୍ମାଣ କଲେ, ପରିଭାଷାକୁ ନିର୍ମାଣ କଲେ, ତେଣୁ ଛାତ୍ରମାନେ ହେଲେ କ'ଣ ଛାତ୍ରମାନଙ୍କ ପାଇଁ ଏଇଟା କ'ଣ ନା ଅଧିକ ସକ୍ରିୟ ହେଲା। ଛାତ୍ରମାନେ ଅଭିରୁଚି ଉତ୍ପାଦନ କଲେ। ଛାତ୍ରମାନେ ସକ୍ରିୟ ହେବାର କାରଣ ହେଉଛି ପାଠ୍ୟପୁସ୍ତକର ସାହାଯ୍ୟରେ ଏଠାରେ ବ୍ୟାକରଣର ଅଧ୍ୟୟନ କାର୍ଯ୍ୟ ସମ୍ପାଦନ କରାଗଲା। ଛାତ୍ରମାନଙ୍କ ସମ୍ମୁଖରେ ଉଦାହରଣକୁ ପ୍ରସ୍ତୁତ କରାଗଲା ଏବଂ ଛାତ୍ରମାନେ ପାଠ୍ୟପୁସ୍ତକ ସାହାଯ୍ୟରେ ସୂତ୍ର ନିର୍ମାଣ ଏବଂ ପରିଭାଷା ନିର୍ମାଣ କଲେ। ତେଣୁ ଛାତ୍ରମାନଙ୍କର ଭୟ ଦୂର ହେଲା। ଭୟ ଦୂର ହେବା ଠାରୁ ସେମାନେ କ'ଣ କଲେ ନା ଅଭିରୁଚି ଉତ୍ପାଦନ କଲେ ପଠନରେ, ସେମାନେ ସକ୍ରିୟ ହେଲେ। ଏଠାରେ କ'ଣ ଆହୁରି ମଧ୍ୟ କ'ଣ କରାଯାଉଛି ନା ଲକ୍ଷ୍ୟଂ ପ୍ରଦର୍ଶ୍ୟ ଲକ୍ଷଣଂ କଳ୍ପ୍ୟତେ ଅତଃ ଛାତ୍ରାଃ ରୁଚିଂ ପ୍ରଦର୍ଶୟୁଃ। ଯେହେତୁ ପ୍ରଥମେ ଲକ୍ଷ୍ୟକୁ ପ୍ରଦର୍ଶନ କରାଯାଉଛି ଏବଂ ପରେ ଲକ୍ଷଣର କଳ୍ପନା କରାଯାଉଛି, ତେଣୁ ଛାତ୍ରମାନଙ୍କର ପଢ଼ିବା ପାଇଁ ଅଧିକ ରୁଚି ଉତ୍ପାଦନ ହେଉଛି। ବୁଝିପାରିଲେ? ଦେଖନ୍ତୁ ଏହିସବୁ ରହିଲା ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଆଉ ଥରେ ଭଲ ଭାବରେ ଦେଖିନିଅନ୍ତୁ ଛାତ୍ରାଃ ସୂତ୍ରାଣି ସୂତ୍ରାର୍ଥାନି ଚ ସ୍ୱୟଂ ଜାନିୟୁଃ। ସୂତ୍ରଂ ନିର୍ମାଣଂ ପରିଭାଷା ନିର୍ମାଣଂ ଚ ସ୍ୱୟଂ କ୍ରିୟତେ। ଅନ୍ୟ ବ୍ୟାକରଣଂ ଅଧ୍ୟୟନ ଛାତ୍ରାଃ ଅଭିରୁଚିଂ ପ୍ରଦର୍ଶୟୁଃ। ଇତ୍ୟାଦି ଏହିସବୁ ରହିଲା ଆମର ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଆଗକୁ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଦୋଷ ଗୁଡ଼ିକ ସବୁ କ'ଣ। ଦେଖନ୍ତୁ ଅସ୍ୟାହ ପଦ୍ଧତ୍ୟାହ ଦୋଷଃ। ଅଧ୍ୟାପକାନାଂ କୃତେ କ୍ଲେଶଃ ଅଧିକଂ ଭବତି। ଯେହେତୁ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଗଲା, ତାହାକୁ ନିରୀକ୍ଷଣ କରାଯାଏ, ତାହା ପାଇଁ ସ୍ୱୟଂ
ନିୟମ ନିର୍ଦ୍ଧାରଣ କରାଯାଇଥାଏ, ତେଣୁ ଛାତ୍ର ଶିକ୍ଷକମାନଙ୍କ ପାଇଁ ଏହା ଅଧିକ କ୍ଲେଶ ହୋଇଥାଏ। ଏହା ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ସେହିପରି ଶାସ୍ତ୍ରଗତାନି ଉଦାହରଣାନି ଜ୍ଞାନ୍ତୁମ୍ ଅବକାଶ ନାସ୍ତି ଅସ୍ୟାମ୍। ଏଠାରେ ପୁସ୍ତକଗତ ଉଦାହରଣମାନଙ୍କୁ ପ୍ରସ୍ତୁତ କରାଯାଇଥାଏ, ତେଣୁ ଶାସ୍ତ୍ରଗତ ଉଦାହରଣମାନଙ୍କୁ ଜାଣିବା ପାଇଁ ଏଥିରେ ଅବକାଶ ମିଳିନଥାଏ। ଏହା ହେଉଛି ମଧ୍ୟ ଏହି ପଦ୍ଧତିର ଗୋଟିଏ ଦୋଷ। ବ୍ୟାକରଣ ଶିକ୍ଷଣେ ସମୟ ବହୁ ଅପେକ୍ଷିତ ଭବେତ୍। ଯେହେତୁ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯାଇଥାଏ, ତାହାକୁ ପରେ ଯାଇ ତା'ର ନିୟମ ନିର୍ଦ୍ଧାରଣ କରାଯାଇଥାଏ, ତେଣୁ ବ୍ୟାକରଣ ଶିକ୍ଷଣରେ କ'ଣ କରିଥାଏ ନା ବହୁତ ସମୟର ଅପେକ୍ଷା ହୋଇଥାଏ। ତେଣୁ ଏହା ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ଏହିପରି ଭାବରେ ଏହି ପଦ୍ଧତିର ଦୋଷମାନେ ରହିଲେ ଏହିପରି ଭାବରେ ଆମେ ଆରୋହ ପଦ୍ଧତି କ'ଣ ଜାଣିଲେ, ତାହାର ସୋପାନ ଗୁଡ଼ିକ ଦେଖିଲେ, ଆରୋହ ପଦ୍ଧତିର ଗୁଣ ଏବଂ ଦୋଷ ପଢ଼ିଲେ। ଏବେ ଆଗକୁ ଚାଲନ୍ତୁ ପଢ଼ିବା ଅବରୋହ ପଦ୍ଧତି ଅର୍ଥାତ୍ ନିଗମନ ପଦ୍ଧତି। ଦେଖନ୍ତୁ, ଏହି ନିଗମନ ପଦ୍ଧତି ହେଉଛି ଆଗମନ ପଦ୍ଧତିର ବିପରୀତ। ଆଗମନ ପଦ୍ଧତିରେ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯାଇଥାଏ ଏବଂ ପରେ ନିୟମନ ନିର୍ଦ୍ଧାରଣ କରାଯାଇଥାଏ, କିନ୍ତୁ ନିଗମନ ପଦ୍ଧତିରେ ପ୍ରଥମେ ନିୟମ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପରେ ଉଦାହରଣକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆଗମନ ପଦ୍ଧତିର ବିପରୀତ ହେଉଛି ନିଗମନ ପଦ୍ଧତି। ଦେଖନ୍ତୁ, ଲକ୍ଷଣ ମନୁ ଲକ୍ଷ୍ୟ ପ୍ରଦର୍ଶନ ନାମ ନିଗମନ ବିଧି ଇତି। ପ୍ରଥମେ ଲକ୍ଷଣକୁ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପରେ ଲକ୍ଷ୍ୟକୁ ପ୍ରଦର୍ଶନ କରାଯାଇଥାଏ, ଏହା ହେଉଛି ନିଗମନ ବିଧି। ଆମେ ପଢ଼ିଲେ କି ଆଗମନ ବିଧିରେ ପ୍ରଥମେ ଲକ୍ଷ୍ୟ ଆସିଥାଏ ଏବଂ ପରେ ଲକ୍ଷଣ ପ୍ରଦର୍ଶନ କରାଯାଇଥାଏ, ତାହା ଥିଲା ଆଗମନ, ଏହା ହେଉଛି ନିଗମନ। ଅସ୍ମିନ୍ ବିଧୌ ଅଧ୍ୟାପକ ପ୍ରଥମ ନିୟମାନ ସମୁପସ୍ଥାପୟନ୍ତି। କାଚନ ଉଦାହରଣ ପ୍ରଦର୍ଶ୍ୟ ଉକ୍ତ ନିୟମାନ ଲକ୍ଷ୍ୟ ସମନ୍ୱୟତି। ଏହି ବିଧିରେ କ'ଣ କରାଯାଇଥାଏ ନା ଅଧ୍ୟାପକ ପ୍ରଥମେ ନିୟମର ନିର୍ଦ୍ଧାରଣ କରିଥାନ୍ତି ଏବଂ କେତେଗୁଡ଼ିଏ ଉଦାହରଣ ଦେଇ ସେହି ନିୟମକୁ ଲକ୍ଷ୍ୟରେ ସମନ୍ୱୟ କରିଥାନ୍ତି। ଯେପରି ଗୋଟିଏ ନିୟମ ହେଉଛି କ'ଣ ନା ଇକୋ ୟଣଚି। ପ୍ରଥମେ ଏହି ଲକ୍ଷଣକୁ କ'ଣ କଲେ ନା ଶିକ୍ଷକ ପ୍ରସ୍ତୁତ କଲେ, ଏହିପରି ଲକ୍ଷଣକୁ ପ୍ରସ୍ତୁତ କରି ତାହାର ସ୍ପଷ୍ଟୀକରଣ ଅର୍ଥାତ୍ ଏହି ଲକ୍ଷଣ ନାମ ସୂତ୍ରର ସ୍ପଷ୍ଟୀକରଣ କଲେ। ଇକୋ ୟଣଚି ସୂତ୍ରର ସ୍ପଷ୍ଟୀକରଣ କରି ଯେପରି ଇକ୍ ସ୍ଥାନେ ୟଣ ସ୍ୟାତ୍ ଅଛି ସଂହିତାୟ ବିଷୟ। ଇକ୍ ପ୍ରତ୍ୟାହାର ବର୍ଣ୍ଣ ସ୍ଥାନରେ ୟଣ ପ୍ରତ୍ୟାହାର ବର୍ଣ୍ଣ ଆସିବ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଥାଏ। ଏହିପରି ଭାବରେ ସ୍ପଷ୍ଟୀକରଣ କରି ପରେ ନିୟମ ପରେ ଉଦାହରଣ ମାଧ୍ୟମରେ ଏହାକୁ ଲକ୍ଷ୍ୟରେ ସ୍ଥାପନ କଲେ। ଯେପରି ଗୋଟିଏ ଉଦାହରଣ ନେବେ, ଶୁଦ୍ଧି ଉପାସ୍ୟ, ଶୁଦ୍ଧି ପ୍ଲସ୍ ଉପାସ୍ୟ। ଏହିପରି ଭାବରେ ଉଦାହରଣ ନେଇ କ'ଣ କଲେ ନା ଏହି ନିୟମକୁ ଲକ୍ଷ୍ୟରେ ସ୍ଥାପନ କଲେ। କିପରି ସ୍ଥାପନ କରିବେ ଦେଖନ୍ତୁ, ଏଠାରେ ଶୁଦ୍ଧିରେ ଅଛି କ'ଣ ନା ଇକାର, ଇକାର ହେଉଛି ଇକ୍ ପ୍ରତ୍ୟାହାର ବର୍ଣ୍ଣ ଏବଂ ପରେ ଅଛି ଉକାର, ଉକାର ହେଉଛି କ'ଣ ନା ଅଚ୍ ପ୍ରତ୍ୟାହାର ବର୍ଣ୍ଣ। ତେଣୁ ଏଠାରେ ଇକ୍ ସ୍ଥାନରେ ୟଣ ଆଦେଶ ହେବ ଯଦି ପରେ ଅଚ୍ ପ୍ରତ୍ୟାହାର ବର୍ଣ୍ଣ ଅଛି। ଏଠାରେ ଯେଉଁ ଇକାର ରହିଲା, ଶୁଦ୍ଧିସ୍ଥିତ ଯେଉଁ ଇକାର ରହିଲା ତାହାର ୟକାର ଆଦେଶ ହେବ, ୟକାର ଆଦେଶ ହୋଇ ରୂପ ହେବ ଶୁଦ୍ଧି ଉପାସ୍ୟ। ବୁଝିପାରିଲେ? ଏହିପରି ଭାବରେ ପ୍ରଥମେ ନିୟମକୁ ଆଣିଲେ ଏବଂ ପରେ ଉଦାହରଣ ମାଧ୍ୟମରେ ତାହାକୁ ସିଦ୍ଧି କଲେ, ଏହା ହେଉଛି ନିଗମନ ପଦ୍ଧତିର ଉଦ୍ଦେଶ୍ୟ। ଅର୍ଥାତ୍ ନିଗମନ ପଦ୍ଧତିରେ ପ୍ରଥମେ ନିୟମକୁ ନିର୍ଦ୍ଧାରଣ କରାଯାଏ ଏବଂ ପରେ ଉଦାହରଣ ମାଧ୍ୟମରେ ତାହାକୁ ଲକ୍ଷ୍ୟରେ ସମନ୍ୱୟ କରାଯାଇଥାଏ। ବୁଝିପାରିଲେ? ଏହା ହେଉଛି ନିଗମନ ବିଧି। ଲକ୍ଷଣାତ୍ ଲକ୍ଷ୍ୟଂ ପ୍ରତି ଗଚ୍ଛତି ଇତି ନିଗମନ ବିଧି। ପ୍ରଥମେ ଲକ୍ଷଣ ଏବଂ ପରେ ଲକ୍ଷ୍ୟ ପ୍ରତି ଯାଇଥିବାରୁ ଏହାକୁ ନିଗମନ ବିଧି ବୋଲି କୁହାଯାଏ। ଏହି ନିଗମନ ବିଧିକୁ ପରମ୍ପରାଗତ ପଦ୍ଧତି, ସୂତ୍ର ପଦ୍ଧତି, ଲକ୍ଷଣ ପଦ୍ଧତି ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଏହି ପଦ୍ଧତିର ନାମାନ୍ତର ଗୁଡ଼ିକ ହେଉଛି ପରମ୍ପରାଗତ ପଦ୍ଧତି, ସୂତ୍ର ପଦ୍ଧତି ଏବଂ ଲକ୍ଷଣ ପଦ୍ଧତି। ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ବିଧିର ଶିକ୍ଷଣ ସୂତ୍ର ଗୁଡ଼ିକ ହେଉଛନ୍ତି ସାମାନ୍ୟତ୍ ବିଶେଷଂ ପ୍ରତି, କଳ୍ପନାତ୍ ସତ୍ୟଂ ପ୍ରତି, ସ୍ଥୂଲତ୍ ସୂକ୍ଷ୍ମଂ ପ୍ରତି ଇତ୍ୟାଦି ଶିକ୍ଷଣ ସୂତ୍ରାଣି ଆଶ୍ରିତ୍ୟ ବର୍ତ୍ତତେ।
ଏହି ନିଗମନ ପଦ୍ଧତିର ଶିକ୍ଷଣ ସୂତ୍ର ଗୁଡ଼ିକ ହେଲେ ବିଶେଷଣାତ୍ ସାମାନ୍ୟାତ୍ ବିଶେଷଣ ପ୍ରତି, କଳ୍ପନାତ୍ ସତ୍ୟଙ୍କ ପ୍ରତି, ସ୍ଥୂଳତ୍ ସୂକ୍ଷ୍ମଙ୍କ ପ୍ରତି। ଏହିସବୁ ହେଉଛନ୍ତି ଏହି ନିଗମନ ପଦ୍ଧତିର ଗୋଟିଏ ଗୋଟିଏ ଶିକ୍ଷଣ ସୂତ୍ର। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ସୋପାନ ଗୁଡ଼ିକ କ'ଣ, ଅର୍ଥାତ୍ କେଉଁ କେଉଁ ସୋପାନ ମାଧ୍ୟମରେ ଏହି ପଦ୍ଧତିରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ବିଧିର ସୋପାନ ଗୁଡ଼ିକ ହେଉଛନ୍ତି ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନ, ପୁନଃ ପରୀକ୍ଷଣ। ପ୍ରଥମେ ଛାତ୍ରଟିର ସମ୍ମୁଖରେ କେତେଗୁଡ଼ିଏ ନିୟମକୁ ପ୍ରସ୍ତୁତ କରାଯାଇଥାଏ, ଯେମିତି ଶିକ୍ଷକ ନମଃ, ସ୍ୱସ୍ତି, ସ୍ୱାହ, ଶ୍ରଦ୍ଧା, ଅଲଙ୍ଗ, ବସର୍ ଇତି ନିୟମ ନିର୍ଦ୍ଧାରଣ କଲେ। ଏହି ନିୟମ ନିର୍ଦ୍ଧାରଣ କରିସାରିବା ପରେ ଦ୍ୱିତୀୟ ସୋପାନ ହେଉଛି ସ୍ପଷ୍ଟୀକରଣ। ଏହି ସ୍ପଷ୍ଟୀକରଣ ସୋପାନରେ ଛାତ୍ରମାନଙ୍କ ସମ୍ମୁଖରେ ସରଳ ବାକ୍ୟରେ ସ୍ପଷ୍ଟ ରୂପରେ ପ୍ରତିପାଦନ କଲେ କି ପୂର୍ବରୁ ଯେଉଁ ସୂତ୍ର କୁହାଗଲା କ'ଣ ନା ନମଃ, ସ୍ୱସ୍ତି, ସ୍ୱାହ, ଶ୍ରଦ୍ଧା, ଅଲଙ୍ଗ, ବସଟ୍ ଏହି ଶବ୍ଦମାନଙ୍କ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏହିପରି ଭାବରେ ସ୍ପଷ୍ଟୀକରଣ କରାଗଲା। ତୃତୀୟରେ ହେଲା ପ୍ରୟୋଗ ପ୍ରଦର୍ଶନ। ଛାତ୍ରମାନଙ୍କୁ ଏହି ନିୟମକୁ ଲକ୍ଷ୍ୟରେ ସମନ୍ୱୟ କରାଯିବା ହେଉଛି ଏହି ପ୍ରୟୋଗ ପ୍ରଦର୍ଶନ ସୋପାନର କାର୍ଯ୍ୟ। ଯେପରି ଉଦାହରଣ ଦିଆଯିବ କ'ଣ ନା ହରଏ ନମଃ, ପୁତ୍ରାୟ ସ୍ୱସ୍ତି, ଅଗ୍ନୟେ ସ୍ୱାହ, ପିତୃଭ୍ୟ ଶ୍ରଦ୍ଧା, ଇନ୍ଦ୍ରାୟ ବସଟ୍। ଏହିପରି ଭାବରେ କ'ଣ କଲେ ନା ଶିକ୍ଷକ ପ୍ରୟୋଗ ପ୍ରଦର୍ଶନ ମାଧ୍ୟମରେ ଅର୍ଥାତ୍ ଉଦାହରଣ ମାଧ୍ୟମରେ ଛାତ୍ରମାନଙ୍କୁ ନିୟମର ସ୍ପଷ୍ଟୀକରଣ କରାଇଲେ। ଯେତେବେଳେ ନିୟମର ସ୍ପଷ୍ଟୀକରଣ ପ୍ରୟୋଗ ପ୍ରଦର୍ଶନ ମାଧ୍ୟମରେ କରିସାରିଲେ ପୁନଃ ପରୀକ୍ଷଣ ପାଇଁ ଛାତ୍ରମାନଙ୍କ ସମ୍ମୁଖରେ ଅନ୍ୟ କେତେଗୁଡ଼ିଏ ପୃଥକ୍ ପୃଥକ୍ ଉଦାହରଣ ମାଧ୍ୟମରେ ପରୀକ୍ଷଣ କରିବେ। ଯେପରି ଛାତ୍ରମାନଙ୍କର ନୂତନ ଶବ୍ଦମାନଙ୍କର ଅର୍ଥାତ୍ ନିୟମମାନଙ୍କୁ ଛାତ୍ରମାନେ ଯେପରି ପ୍ରଦର୍ଶନ କରିପାରିବେ, ଶିକ୍ଷକ ଛାତ୍ରମାନଙ୍କର ବ୍ୟବହାର ଉପଯୋଗୀ କେତେଗୁଡ଼ିଏ ବାକ୍ୟକୁ ଉପସ୍ଥାପନ କରିବେ କଲେ ଯେମିତି ଶିବାୟ ନମଃ, ଶିଷ୍ୟାୟ ସ୍ୱସ୍ତି, ବ୍ରାହ୍ମଣେ ନମଃ, ଏହିପରି ଭାବରେ ବାକ୍ୟମାନଙ୍କୁ ପ୍ରଦର୍ଶନ କରି ପୁନଃ ଛାତ୍ରମାନଙ୍କର ପରୀକ୍ଷଣ କରିବେ। ଏହା ହେଉଛି ପରୀକ୍ଷଣ ସୋପାନ। ବୁଝିପାରିଲେ? ଏହି ସୋପାନରେ ଛାତ୍ରମାନଙ୍କୁ ଶିକ୍ଷକ ନୂତନ ନୂତନ ଉଦାହରଣ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ପ୍ରଦାନ କରିଥାନ୍ତି। ଏହିପରି ଭାବରେ ଆମର ରହିଲା ନିଗମନ ବିଧିର ଚାରୋଟି ସୋପାନ। ପ୍ରଥମ ହେଲା ନିୟମ। ନିୟମରେ ଶିକ୍ଷକ କିଛି ନିୟମ ଅର୍ଥାତ୍ ବ୍ୟାକରଣର କିଛି ନିୟମ ଛାତ୍ରମାନଙ୍କ ଆଗରେ ପ୍ରସ୍ତୁତ କରିବ। ସେହି ନିୟମକୁ ଦ୍ୱିତୀୟ ସୋପାନ ହେଉଛି ସ୍ପଷ୍ଟୀକରଣ, ସେହି ନିୟମର ଅର୍ଥକୁ ସ୍ପଷ୍ଟୀକରଣ କରିବ। ତୃତୀୟ ସୋପାନ ହେଲା ପ୍ରୟୋଗ ପ୍ରଦର୍ଶନ। ପ୍ରୟୋଗ ପ୍ରଦର୍ଶନ ସୋପାନରେ ଉଦାହରଣ ମାଧ୍ୟମରେ ଛାତ୍ର ସମ୍ମୁଖରେ ଶିକ୍ଷକ କ'ଣ କରିବ ନା ସେହି ନିୟମର ପ୍ରୟୋଗ ପ୍ରଦର୍ଶନ କରିବ, ଅର୍ଥାତ୍ ଗୋଟିଏ ଉଦାହରଣ ମାଧ୍ୟମରେ ସେହି ନିୟମକୁ ଆଣିକି ଲକ୍ଷ୍ୟରେ ସ୍ଥାପନ କରିବ। ଶେଷ ରହିଲା ପୁନଃ ପରୀକ୍ଷଣ। ପୁନଃ ପରୀକ୍ଷଣରେ କ'ଣ କରାଯିବ ନା ନୂତନ ନୂତନ ବ୍ୟବହାର ଉପଯୋଗୀ ଶବ୍ଦମାନଙ୍କୁ ନେଇ ଶିକ୍ଷକ ନୂତନ ନୂତନ ଶବ୍ଦ ଗଠନ କରିବ ଏବଂ ଛାତ୍ରମାନଙ୍କୁ ପ୍ରେରଣା ପ୍ରଦାନ କରିବ କି ତୁମେମାନେ ଏହିପରି ଭାବରେ ଶବ୍ଦ ଗଠନ କର। ଏହା ହେଉଛି ପୁନଃ ପରୀକ୍ଷଣ। ଏହିପରି ଭାବରେ ଚାରୋଟି ସୋପାନ ରହିଲା। ଏହା କାହାର ସୋପାନ ରହିଲା ନା ନିଗମନ ବିଧିର ଏହି ହେଉଛି ଚାରୋଟି ସୋପାନ। ଆମେ ପଢ଼ିଥିଲେ ଆଗମନ ବିଧିର ଚାରୋଟି ସୋପାନ, ଏବେ ପଢ଼ିଲେ ନିଗମନ ବିଧିର ଚାରୋଟି ସୋପାନ। ଆଗମନ ବିଧିରେ ପ୍ରଥମ ସୋପାନରେ ଆସିଥିଲା ଉଦାହରଣ ପ୍ରସ୍ତାବ, ଦ୍ୱିତୀୟରେ ଆସିଲା ନିରୀକ୍ଷଣ, ତୃତୀୟରେ ଆସିଲା ନିୟମ ନିର୍ଦ୍ଧାରଣ, ଚତୁର୍ଥରେ ଆସିଲା ପରୀକ୍ଷଣ। କିନ୍ତୁ ନିଗମନରେ ପ୍ରଥମେ ଆସିଲା ନିୟମ, ଦ୍ୱିତୀୟରେ ଆସିଲା ସ୍ପଷ୍ଟୀକରଣ, ନିୟମର ସ୍ପଷ୍ଟୀକରଣ, ତୃତୀୟରେ ଆସିଲା ନିୟମକୁ ନେଇ ଉଦାହରଣରେ ପ୍ରୟୋଗ ପ୍ରଦର୍ଶନ, ଚତୁର୍ଥରେ ଆସିଲା ପୁନଃ ପରୀକ୍ଷଣ। ଏହିପରି ଭାବରେ ନିଗମନ ବିଧିର ଚାରୋଟି ସୋପାନ ରହିଲା, ଆମର ଆଗମନ ବିଧିର ମଧ୍ୟ ଚାରୋଟି ସୋପାନ ରହିଥିଲା। ଏବେ ଚାଲନ୍ତୁ ଏହି ବିଧିର ଗୁଣ ଏବଂ ଦୋଷ ଦେଖିବା। ଦେଖନ୍ତୁ, ଅସ୍ୟାହ ପଦ୍ଧତ୍ୟାହ ଗୁଣାହ। ଏହି ପଦ୍ଧତିର ଗୁଣମାନେ ହେଉଛନ୍ତି ଅନୟା ପଦ୍ଧତ୍ୟା ସ୍ପଷ୍ଟତୟା ବ୍ୟାକରଣ ଅଧ୍ୟୟତୁମ୍ ଶକ୍ୟତେ। ସ୍ପଷ୍ଟ ରୂପରେ ବ୍ୟାକରଣକୁ ଅଧ୍ୟୟନ କରାଯାଇପାରିଥାଏ ଏହି ନିଗମନ ପଦ୍ଧତିରେ।
ଯେହେତୁ ପ୍ରଥମେ ଏଠାରେ ନିୟମକୁ ନିର୍ଦ୍ଧାରଣ କରାଗଲା ତେଣୁ ସ୍ପଷ୍ଟ ରୂପରେ ବ୍ୟାକରଣ ଅଧ୍ୟୟନ ଏଠାରେ କରାଯାଇପାରିଥାଏ। ଅଧ୍ୟାପକସ୍ୟ କାର୍ଯ୍ୟଂ ସରଳୀ କରୋତି, ଯେହେତୁ ଏଠାରେ ପ୍ରଥମେ ନିୟମକୁ ନିର୍ଦ୍ଧାରଣ କରାଗଲା ତେଣୁ ଅଧ୍ୟାପକର କାର୍ଯ୍ୟ ମଧ୍ୟ ସରଳ ହୋଇଗଲା। ସେଠାରେ କ'ଣ କରାଯାଇଥିଲା ନା ପ୍ରଥମେ ଉଦାହରଣ ପ୍ରସ୍ତୁତ କରାଯାଇଥିଲା ତେଣୁ ଅଧ୍ୟାପକର କାର୍ଯ୍ୟ ଟିକିଏ କଠିନ ହୋଇଥିଲା, ଅଧ୍ୟାପକକୁ କ୍ଲେଶ ହୋଇଥିଲା ଏହିସବୁ କାର୍ଯ୍ୟ କରିବା ପାଇଁ। କିନ୍ତୁ ଯେତେବେଳେ ପ୍ରଥମେ ନିଗମନ ବିଧିରେ ନିୟମକୁ ନିର୍ଦ୍ଧାରଣ କରାଗଲା ସେତେବେଳେ ଅଧ୍ୟାପକର କାର୍ଯ୍ୟ ସରଳ ହୋଇଗଲା। ଛାତ୍ରାଃ ସକ୍ରିୟ ଭବନ୍ତି, ଅଳ୍ପିଅଛି କାଳେ ଜ୍ଞାନମ୍ ପ୍ରାପୟନ୍ତି। ଛାତ୍ରମାନେ ଏଥିରେ ସକ୍ରିୟ ହୋଇଥାନ୍ତି, ଯେହେତୁ ପ୍ରଥମେ ସେମାନେ ନିୟମକୁ ଜାଣିଲେ ତେଣୁ ଅଳ୍ପ ସମୟ ମଧ୍ୟରେ ତାଙ୍କର ଜ୍ଞାନକୁ ସେମାନେ ପ୍ରାପ୍ତ କରିଥାନ୍ତି। ସ୍ମରଣ ଶକ୍ତିର ବର୍ଦ୍ଧନ ହୋଇଥାଏ ଏବଂ ଛାତ୍ରମାନେ ନିୟମକୁ ସବୁ କଣ୍ଠସ୍ଥୀକରଣ କରିଥାନ୍ତି। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଆମେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର କ'ଣ ସବୁ ଦୋଷ ରହିଲା। ଦେଖନ୍ତୁ, ଅଶ୍ୟାହ ପଦ୍ଧତ୍ୟାହ ଦୋଷଃ ପଦ୍ଧତି ରେଷା ଅମନ ବୈଜ୍ଞାନିକୀ। ଏହା ହେଉଛି ଏକ ଅମନ ବୈଜ୍ଞାନିକୀ ପଦ୍ଧତି। ଆମର ଆଗମନ ପଦ୍ଧତି ହେଲା ଏକ ମନୋବୈଜ୍ଞାନିକ ପଦ୍ଧତି, କିନ୍ତୁ ନିଗମନ ପଦ୍ଧତି ହେଉଛି ଏକ ଅମନୋବୈଜ୍ଞାନିକ। ବ୍ୟାକରଣ ଅଧ୍ୟୟନ ଛାତ୍ରାଃ ବହୁନ୍ କ୍ଲେଶନ୍ ଅନୁଭବେୟୁ। ଛାତ୍ରମାନେ ବ୍ୟାକରଣ ଅଧ୍ୟୟନ ପାଇଁ ବହୁତ କ୍ଲେଶ ଅନୁଭବ କରିଥାନ୍ତି। କାହିଁକି କରିଥାନ୍ତି ନା ପ୍ରଥମେ ଯେହେତୁ ନିୟମକୁ ନିର୍ଦ୍ଧାରଣ କରାଗଲା, ପ୍ରଥମେ ସୂତ୍ର ଆସିଲା, ସୂତ୍ରକୁ କଣ୍ଠସ୍ଥୀକରଣ କରିବାକୁ ତାଙ୍କୁ କ୍ଲେଶ ହୋଇଥାଏ, ତେଣୁ ଛାତ୍ରମାନେ କ୍ଲେଶ ଅନୁଭବ କରିଥାନ୍ତି। କିନ୍ତୁ ନିଗମନ ପଦ୍ଧତିରେ ଆଗମନ ପଦ୍ଧତିରେ ଯେହେତୁ ପ୍ରଥମେ ଉଦାହରଣ ଆସିଲା ତେଣୁ ଛାତ୍ରମାନଙ୍କୁ କ୍ଲେଶ ଅନୁଭବ ହୋଇନଥାଏ, ଏଥିରେ ରହିଲା ଛାତ୍ରମାନଙ୍କୁ ଅଧିକ କ୍ଲେଶ ଅନୁଭବ କରିଥାନ୍ତି। ନିରସତାମ ଉତ୍ପାଦୟତି, ଯେହେତୁ ସୂତ୍ରକୁ କଣ୍ଠସ୍ଥୀକରଣ କରିବାକୁ ପଡ଼ୁଥିଲା ତେଣୁ ବ୍ୟାକରଣ ସୂତ୍ର ପଢ଼ି ସେମାନେ ନିରସତା ଉତ୍ପାଦନ କରୁଥିଲେ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ଆଗମନ ଏବଂ ନିଗମନ ପଦ୍ଧତି ପଢ଼ିଲେ। ଆଗମନ ଏବଂ ନିଗମନ ପଦ୍ଧତି ହେଉଛନ୍ତି ଦୁଇଜଣଙ୍କର ବିରୋଧୀ ମାର୍ଗରେ ପ୍ରଚଳନ ହେଉଛନ୍ତି। ଦୁଇଜଣଙ୍କର ବିରୋଧୀ ମାର୍ଗରେ ପ୍ରଚଳନ ହେଲେ ମଧ୍ୟ ସେମାନେ ଦୁଇଜଣଙ୍କର ବିରୋଧ ନୁହନ୍ତି। କାହିଁକି ନୁହନ୍ତି ନା ଆଗମନ ପଦ୍ଧତି ପାଇଁ ନିଗମନ ପଦ୍ଧତି ହେଉଛି ତା'ର ପୂରକ। କିପରି? ଯେତେବେଳେ ପର୍ଯ୍ୟନ୍ତ ସୂତ୍ରକୁ ସମ୍ପୂର୍ଣ୍ଣ ରୂପରେ ଅବଗାହନ ପର୍ଯ୍ୟନ୍ତ ଆଗମନ ପଦ୍ଧତିକୁ ଆଶ୍ରୟ କରାଯାଇଥାଏ ଏବଂ ସୂତ୍ରକୁ ଅବଗାହନ କରିସାରିବା ପରେ ନିଗମନ ପଦ୍ଧତିକୁ ଆଶ୍ରୟ କରାଯାଇଥାଏ। ତେଣୁ ଆଗମନ ପଦ୍ଧତି ଏବଂ ନିଗମନ ପଦ୍ଧତି ହେଉଛନ୍ତି ଦୁଇଜଣଙ୍କର ପୂରକ। ବୁଝିପାରିଲେ? ତେଣୁକରି ଆଗମନ ଏବଂ ନିଗମନ ଏହି ଦୁଇଟିକୁ ସଂଯୋଗ କରି ଆଗମନ ନିଗମନ ବିଧି ଏହିପରି ଭାବରେ ନାମକରଣ କରାଯାଇଥାଏ। ଏହି ଆଗମନ ନିଗମନ ବିଧିକୁ ସଂଯୋଗ ବିଧି ମଧ୍ୟ କୁହାଯାଏ। ବୁଝିପାରିଲେ ଆପଣମାନେ? ଏବେ ଚାଲନ୍ତୁ ଏହି ପଦ୍ଧତିର ଅଭ୍ୟାସ କାର୍ଯ୍ୟ କରିବା। ଅର୍ଥାତ୍ ଆମେ ଯାହା ପଢ଼ିଲେ ସେଥିରୁ କିଛିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖିବା ଆପଣମାନେ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି। ଆପଣମାନେ କ୍ୱେଶ୍ଚିନ୍ ଦେଖି କମେଣ୍ଟ ସେକ୍ସନ୍ରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ପଠନ କ୍ରିୟାୟଂ ପ୍ରାକ୍ ଅନେକାନି ଉଦାହରଣାନି ପ୍ରଦାୟ ଅନନ୍ତରଂ ତେଷାଂ ସଂଜ୍ଞାଂ ନିରୂପଣଂ ଡ୍ୟାସ୍ ପଦ୍ଧତି ହି ଇତି ଉଚ୍ୟତେ। ଅପ୍ସନ୍ ହେଉଛି ପରୋକ୍ଷ, ପ୍ରତ୍ୟକ୍ଷ, ଅବରୋହ, ଆରୋହ। ପଠନ କ୍ରିୟାର ପୂର୍ବରୁ ଅନେକ ଗୁଡ଼ିଏ ଉଦାହରଣକୁ ପ୍ରଦାନ କରି ତାପରେ ସଂଜ୍ଞା ନିରୂପଣ ଅର୍ଥାତ୍ ନିୟମ ନିରୂପଣକୁ କେଉଁ ପଦ୍ଧତି କୁହାଯାଏ? ଏହାର ଉତ୍ତର ହେବ ଆରୋହ ପଦ୍ଧତି, ଅପ୍ସନ୍ ଡି। ଆଗକୁ ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି ଆରୋହ ପଦ୍ଧତି ହି ଡ୍ୟାସ୍ ପଦ୍ଧତି ହି ଇତି ଉଚ୍ୟତେ। ଅବରୋହ, ଆରୋହଣ, ଆବିଷ୍କାର, ଉଦ୍ଭାବନ। ଏହାର ଉତ୍ତର ହେବ ଉଦ୍ଭାବନ ପଦ୍ଧତି। ଆରୋହ ପଦ୍ଧତିକୁ ଉଦ୍ଭାବନ ପଦ୍ଧତି ବୋଲି କୁହାଯାଏ, ସେହିପରି ଅବରୋହ ପଦ୍ଧତିକୁ ଆବିଷ୍କାର ପଦ୍ଧତି ବୋଲି କୁହାଯାଏ। ଆଗକୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆରୋହ ପଦ୍ଧତ୍ୟାଂ କତି ସୋପାନାନି, ତ୍ରିଣି, ଚତ୍ୱାରି, ପଞ୍ଚ ଅଥବା ଷଟ୍। ଆରୋହ ପଦ୍ଧତ୍ୟାଂ ଚତ୍ୱାରି ସୋପାନାନି, ଆରୋହ ପଦ୍ଧତିରେ ଆମର ଚାରୋଟି ସୋପାନ ଅଛି।
ସେହି ଚାରୋଟି ହେଲା ଉଦାହରଣ ପ୍ରସ୍ତାବ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ, ପରୀକ୍ଷଣ। ଏହିପରି ଭାବରେ ଆରୋହ ପଦ୍ଧତିର ଚାରୋଟି ସୋପାନ ରହିଲା। ସେହିପରି ଅବରୋହ ପଦ୍ଧତିର ମଧ୍ୟ ଚାରୋଟି ସୋପାନ ରହିଛି। ସେହି ଚାରୋଟି ହେଲା ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନ ଏବଂ ପୁନଃ ପରୀକ୍ଷଣ। ଏହିପରି ଭାବରେ ନିଗମନ ପଦ୍ଧତିର ଅର୍ଥାତ୍ ଅବରୋହ ପଦ୍ଧତିର ମଧ୍ୟ ଚାରୋଟି ସୋପାନ ରହିଛି। ଆଗକୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟାକରଣ ଅଧ୍ୟାପନାୟ କା ସୁଲଭା ପଦ୍ଧତି ହି ପ୍ରତ୍ୟକ୍ଷ ଆରୋହ ଅବରୋହ ପରୋକ୍ଷ। ବ୍ୟାକରଣ ଅଧ୍ୟାପନାୟ ଆରୋହ ପଦ୍ଧତି ହି ସୁଲଭା ପଦ୍ଧତି ହି। ବ୍ୟାକରଣ ଅଧ୍ୟାପନ ପାଇଁ ଆରୋହ ପଦ୍ଧତି ହେଉଛି ସୁଲଭ ପଦ୍ଧତି। ଅପ୍ସନ୍ ବି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷଣ ଅନୁଲକ୍ଷ୍ୟ ପ୍ରଦର୍ଶନ ନାମ ଡ୍ୟାସ୍ ପଦ୍ଧତି ଆରୋହ ଅବରୋହ ପ୍ରତ୍ୟକ୍ଷ ଅଥବା ପରୋକ୍ଷ। ଲକ୍ଷଣ ଅନୁଲକ୍ଷ୍ୟ ପ୍ରଦର୍ଶନ ନାମ ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ ପ୍ରଥମେ ଲକ୍ଷଣ ଏବଂ ପରେ ଲକ୍ଷ୍ୟର ପ୍ରଦର୍ଶନ କରାଯାଇଥାଏ। ସେହିପରି ଆରୋହ ପଦ୍ଧତିରେ ପ୍ରଥମେ ଲକ୍ଷ୍ୟର ପ୍ରଦର୍ଶନ ଏବଂ ପରେ ଲକ୍ଷଣର ନିର୍ଦ୍ଧାରଣ। ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଅବରୋହ ପଦ୍ଧତ୍ୟାଂ ପଠନାୟ କତି ସୋପାନାନି ଅନୁସୃୟତେ। ଆମେ ଜାଣିଛେ ଅବରୋହ ପଦ୍ଧତିର ପଠନ ପାଇଁ ଚାରୋଟି ସୋପାନ ଅଛି। ଅପ୍ସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। କା ପଠନ ପଦ୍ଧତି ହି ଅମନୋବୈଜ୍ଞାନିକୀ। କେଉଁ ପଠନ ପଦ୍ଧତି ଅମନୋବୈଜ୍ଞାନିକୀ? ଆରୋହ, ପ୍ରତ୍ୟକ୍ଷ, ପରୋକ୍ଷ ଅଥବା ଅବରୋହ? ଏହାର ଉତ୍ତର ହେବ ଅପ୍ସନ୍ ଡି, ଅବରୋହ ପଦ୍ଧତି। ଏହିପରି ଭାବରେ ଆଜି ଆମେ ଆରୋହ ଏବଂ ଅବରୋହ ପଦ୍ଧତି ପଢ଼ିଲେ, ତାହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ। ଯଦି ଆପଣମାନଙ୍କୁ କକ୍ଷାଟି ଭଲ ଲାଗିଥିବ ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କ ସହ ସେୟାର୍ କରିନେବେ ଏବଂ ଆମ ଚ୍ୟାନେଲ୍ ସହ ଯଦି ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।